ବର୍ତ୍ତମାନ ସ୍ଥିତିରେ ପୁରୀ ସହର ତଥା ଜିଲ୍ଲା ମଧ୍ୟରେ କରୋନା ରୋଗୀ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସହର ମଧ୍ୟରେ ମଧ୍ୟ ପରିସ୍ଥିତି ଭୟଙ୍କର ରୂପ ନେଇସାରିଛି। ଏହି ମହାମାରୀକୁ ନିୟନ୍ତ୍ରଣାଧୀନ କରିବା ପାଇଁ ସରକାରଙ୍କ ମାଗଣା ଟିକାକରଣ ବ୍ୟବସ୍ଥା ସହ ଟିକାର ଗ୍ଲୋବାଲ୍ ଟେଣ୍ଡରିଂ ବ୍ୟବସ୍ଥା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମାଗଣା ଟିକାକରଣ ପାଇଁ ପୁରୀ ସହରରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଏହାର ବ୍ୟବସ୍ଥା କରାଯାଇଛି। ଅତ୍ୟନ୍ତ ଦୁଃଖର ବିଷୟ ଏହିକି ଟିକାକରଣ କେନ୍ଦ୍ରଗୁଡ଼ିକ ବହୁତ ସୀମିତ ସଂଖ୍ୟାରେ ରହିଥିବାରୁ ଟିକା ନେବା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ପ୍ରବଳ ଭିଡ଼ ଜମୁଛି। ତଦ୍ୱାରା ଏହା ଆହୁରି ଭୟଙ୍କର ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହୁଛି। ଏହା ବ୍ୟତୀତ ଆଗକୁ ମଧ୍ୟ କରୋନା ମହାମାରୀର ତୃତୀୟ ଲହରୀ ଆସୁଥିବାର ସୂଚନା ମିଳୁଛି, ଯାହାକି ଆହୁରି ଭୟଙ୍କର ରୂପ ମଧ୍ୟ ଧାରଣ କରିବ। ତେଣୁ ଏହା ଆସିବା ପୂର୍ବରୁ ଆମକୁ ଯଥାସମ୍ଭବ ସତର୍କତା ଅବଲମ୍ବନ ସହ ତୃତୀୟ ଲହରୀ ବ୍ୟାପିବା ଆଗରୁ ସମସ୍ତ ପୁରୀ ବାସିନ୍ଦାଙ୍କୁ ଟିକା ଦେବା ନିହାତି ଆବଶ୍ୟକ ରହିଛି। ଟିକାକରଣ ବ୍ୟବସ୍ଥାକୁ ପ୍ରତ୍ୟେକ ୱାର୍ଡ ବାରି କରିବା ପାଇଁ ଟ୍ୱିଟର କର୍ମକର୍ତ୍ତାମାନେ ନିଜେ ବି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ପ୍ରତ୍ୟେକ ୱାର୍ଡରେ ଖୋଲିଥିବା ଅଙ୍ଗନବାଡ଼ି ଗୃହ, ସ୍କୁଲ ଘର ଏବଂ କମ୍ୟୁନିଟି ସେଣ୍ଟର ଆଦିର ସୁବିଧା ମଧ୍ୟ ରହିଛି। ଏହିସବୁ ସ୍ଥାନରେ ପ୍ରତ୍ୟେକ ୱାର୍ଡରେ ଟିକାକରଣ କରାଗଲେ ସାଧାରଣ ଲୋକମାନେ ସୁବିଧାରେ ଟିକା ନେଇପାରିବେ, ଯଦ୍ୱାରା ତୃତୀୟ ଲହରୀ ଆସିବା ଆଗରୁ ପୁରୀର ଜନସାଧାରଣ ସଂକ୍ରମଣକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇସାରିଥିବେ। ଏଥିରେ ସତ୍ୟନାରାୟଣ ସାହୁ, ସନ୍ତୋଷ କୁମାର ପିଧାଣି, ଦେବରାଜ ଦାସ, ଆଦିତ୍ୟ ନାରାୟଣ ବାରିକ, ପ୍ରିୟଙ୍କା ପାତ୍ର, ମିଥୁନ କୁମାର ଜେନା, କୃଷ୍ଣଚନ୍ଦ୍ର ପ୍ରଧାନ, ଡି ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସୁବାଶିଷ ପଣ୍ଡାଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଫାଉଣ୍ଡର ମେମ୍ବର ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ, ଆଜି ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରାଯାଇଥିଲା କି ଯେଉଁ ଆମର ଟିକାକରଣ ଯେଉଁ ଡ୍ରାଇଭ ଚାଲିଛି ସେଇଟାକୁ ୱାର୍ଡ ୱାଇଜ୍ କରିବା ପାଇଁ, ଯେହେତୁ କିଛିଟା ସୀମିତ ସ୍ଥାନରେ ରହିବାଠୁ ସେଇଟା ଗହଳି ରହୁଛି ସେ ଜାଗାରେ, ଯେଉଁଟା ସଂକ୍ରମଣ ବ୍ୟାପିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହୁଛି। ତେଣୁ ୱାର୍ଡ ୱାଇଜ୍ କରିଦେଲେ ପ୍ରତ୍ୟେକ ୱାର୍ଡରେ କମ୍ୟୁନିଟି ସେଣ୍ଟର ହଉ, ଅଙ୍ଗନବାଡ଼ି ସେଣ୍ଟର ହଉ, ସ୍କୁଲ ଘର ହଉ, ଏସବୁ ଜିନିଷ ଖାଲି ରହିଛି। ତେଣୁ ପ୍ରତ୍ୟେକ ୱାର୍ଡ ୱାଇଜ୍ କରିଦେଲେ ସେ ଡିସେଣ୍ଟ୍ରାଲାଇଜ୍ ହେଇଯିବ। ଆଗକୁ ମଧ୍ୟ ସରକାର ଯେଉଁ ଗ୍ଲୋବାଲ୍ ଟେଣ୍ଡରିଂ ସିଷ୍ଟମ୍ କରିଛନ୍ତି ଟିକା ଆଣିବା ପାଇଁ, ସେଇଟା ବହୁତ ଭଲ ପ୍ରସ୍ତାବ, ବହୁତ ଜଲ୍ଦି ହେଇଗଲେ ଟିକା ବ୍ୟବସ୍ଥାଟା ବହୁତ ଆହୁରି ସ୍ମୁଥ୍ ରହିଯିବ। ଜିନିଷ ହେଉଛି କ'ଣ, ଆକ୍ଚୁଆଲି ବର୍ତ୍ତମାନ ଯେଉଁ କୋଭିଡ଼୍ର ଭୟାବହ ସ୍ଥିତି ପୁରୀରେ ଚାଲିଛି, ତେଣୁ ଆମେ ରିକ୍ୱେଷ୍ଟ କରିଛୁ, ସାର୍ ମଧ୍ୟ ଆଗ୍ରି ହେଇଛନ୍ତି, ସେଥିରେ କନ୍ସେଣ୍ଟ ଦେଇଛନ୍ତି କି ଆଗାମୀ ଦିନରେ ସେଟାକୁ ଡିସେଣ୍ଟ୍ରାଲାଇଜ୍ କରିକି ପ୍ରତ୍ୟେକ ୱାର୍ଡ ୱାଇଜ୍ କରିବେ, ଯେଉଁଟାକି ଆମର ସହଯୋଗ ମଧ୍ୟ ରହିବ। ଯଦି କୌଣସି ପ୍ରଶାସନ ଆମର ସହଯୋଗ ଖୋଜେ, ଆମ ସହଯୋଗ ମଧ୍ୟ ସେଥିରେ ରହିବ। ଆଜି ଆମର ମୁଖ୍ୟ ଦାବି ଯେଉଁ ଅଛି, ଯେଉଁ ଆମର କଲେକ୍ଟରଙ୍କ ପାଖରେ, ଯେଉଁଟାକି ଆମେ ଏଇ ଯେଉଁ ଟିକାକରଣ ପାଇଁ ଆମେ ଆସୁଛୁ, ଯେଉଁଟାକି ଆମେ ସେଇଟାକୁ ୱାର୍ଡ ୱାଇଜ୍ କରିବାକୁ ବି ଚାହୁଁଛୁ, ଆମର ସେଇଟା ହିଁ ଆମର ମୁଖ୍ୟତଃ ଦାବି, ଯେଉଁଥିରେ କି ଆମର ନିର୍ଦ୍ଦିଷ୍ଟ କେତେଟା ସ୍ଥାନରେ, ମାତ୍ର 4-5 ସ୍ଥାନରେ ଯେଉଁଟାକି ଆମର ହେଉଛି ଟିକାକରଣ, ଯେଉଁଥିରେ କି ବହୁତ ଗହଳି ସେ ଜାଗାରେ ମଧ୍ୟ ବି ହେଉଛି, ଯେଉଁଥିରେ କି ବହୁତ ସିନିୟର ସିଟିଜେନ୍ ଲୋକମାନେ ବି ବହୁତ ତା'ର ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି, ମାନେ ଟିକା ନପାଇ ରିଟର୍ନ ବି କରିଯାଉଛନ୍ତି, ଯେଉଁଥିରେ କି ବହୁତ ମାସ ହେଲା ବି ତାଙ୍କର ଲିମିଟେଡ୍ ରହୁଛି, ଯେଉଁଥିରେ କି 100 କିମ୍ବା 100 ଭିତରେ ହିଁ ତାଙ୍କର ପ୍ରତ୍ୟେକ ଦିନ ହିଁ ଟିକା ଦେଉଛନ୍ତି, ଯେଉଁଥିରେ କି ବହୁତ ଗହଳି ହେବା ଦ୍ୱାରା ହିଁ ସେମାନଙ୍କୁ ତାଙ୍କର ଟିକାକରଣରେ ବି ବହୁତ ନପାଇକି ବି ରିଟର୍ନ ବି କରୁଛନ୍ତି। ତା ସହିତ ଆଉ ଆମର ଯେଉଁ ଅଛନ୍ତି ପ୍ରତ୍ୟେକ ଜାଗାରେ, ଯଦି ଆମେ ସେଇଟା ୱାର୍ଡ ୱାଇଜ୍ ବି ଯଦି କରିଦେବା, ତାହେଲେ ସେମାନେ କ'ଣ ହେଇଯିବେ ନା ତାଙ୍କ ନିଜ ସ୍ଥାନମାନଙ୍କରେ ବି ସେଇଟାକୁ ଭେରି ଇଜିଲି ହିଁ ସେମାନେ ପାଇପାରିବେ। ହଁ, ଜିଲ୍ଲାପାଳଙ୍କୁ ତ ଆମେ ଆଜି ପ୍ରଥମ ଥର ପାଇଁ ଆମେ ତାଙ୍କୁ ଦାବି ଦେବାକୁ ହିଁ ଆମେ ଆସିଛୁ, ଆଉ ସେ ତାଙ୍କର ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଆମ ସେଇଟାକୁ ଆମେ ଇଏ କରିପାରିବୁ।